ପ୍ରସ୍ତୁତ କରିବା ଅଟାରେ ତିଆରି କାକରା। ନର୍ମାଲି ସମସ୍ତେ ସୁଜିରେ ହିଁ କାକରା କରନ୍ତି, ବଟ୍ ମୁଁ ଯେତେବେଳେ ନୟାଗଡ଼ର ବୋହୂ ଆଉ ସେଠି ମୁଁ ଦକ୍ଷିଣକାଳୀଙ୍କ ପାଖରେ ଦେଖିଛି, ଅଟାରେ ତିଆରି କାକରା ହିଁ ଭୋଗ ଲାଗିଥାଏ। ତ ସେଥିପାଇଁ ଆଜି ମୁଁ ତିଆରି କରିବି ଆପଣମାନଙ୍କ ପାଇଁ ଅଟାର କାକରା। ତ ମୁଁ ଏଇଟା ଗୋଟେ ପୁରା ବଡ଼ କଂସାର ମାପ ହିସାବରେ ଗୋଟେ ପୁରା ବେଲା ଅଟା ନେଇଯାଇଛି। ସେଇ ହିସାବରେ ଗୋଟେ ବେଲା ପୁରା ପାଣି। କଢ଼େଇରେ ଭଲସେ ପାଣିଟା ଗରମ ହେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ, ଆପଣଙ୍କର ମିଠା ଯେତିକି ଆପଣ ଘରେ ଖାଉଥିବେ, ସେଇ ହିସାବରେ ହିଁ ଚିନି ନେବେ। ପାଣି ଟିକେ ଫୁଟିଗଲା ପରେ ଚିନି ଆଉ ସେଥିରେ ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇକି ଦୁଇଟାଯାକ ଭଲସେ ଫୁଟି, ପାଣି ଲୁଣ ଫୁଟି ଆସିଲା ପରେ ସେଥିରେ କିଛି ପାନ ମଧୁରୀ, ପିଠାର ଭଲ ସ୍ମେଲ୍ ଆସିବା ପାଇଁ ଆଉ ହଜମ ବି ଭଲ ହୁଏ, ସେଥିପାଇଁ ପାନ ମଧୁରୀ କିଛି ପକାଇବା। ଫୁଟି ଆସିଲା ପରେ ଅଟାଟା ଧୀରେ ଧୀରେ ଆଡ଼୍ କରନ୍ତୁ କରିକି। ଯେମିତି ଜନ୍ତୁଣି ଏକାଥରେ ପକାଇଦେଲେ ବିଣ୍ଡା ହେଇଯିବ, ସେଥିପାଇଁ ଧୀରେ ଧୀରେ ପକାଇକି ପାଣି ସହିତ ଅଟାଟାକୁ ଭଲସେ ଜନ୍ତି ଦିଅନ୍ତୁ। ଭଲସେ ଜନ୍ତୁଣିଟା ପ୍ରିପେୟାର। ଅଟାଟା ପାଣିରେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଭଲସେ ଧୀରେ ଧୀରେ ତାକୁ ଜନ୍ତି ନିଅନ୍ତୁ। ଦେଖନ୍ତୁ, ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଜନ୍ତୁଣିଟା ଟିକେ ଥଣ୍ଡା ହେଲେ ଏମିତି ଅଟା ଭଳି ଚକୁଟି ନେବେ। ଚକୁଟିକି କାକରା ପିଠା ପ୍ରସ୍ତୁତ କରିବେ। କାକରା ଗୁଡ଼ିକ ଗଢ଼ିକି ଏମିତି ଗରମ ତେଲରେ ଆପଣ ପକାଇକି ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଅଟାଟା ଟିକେ ଛାଣିବା ପାଇଁ ଟାଇମ୍ ଲାଗିବ, ମିଡ଼ିୟମ୍ ଫ୍ଲେମ୍ ଦେଇକି ଛାଣିକି ବାହାର କରିପାରିବେ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଅଟାରେ ଆମର ପ୍ରସ୍ତୁତ କାକରା ହେଇଯାଇଛି। କଲର୍ ବି ପୁରା ସୁଜି କାକରା ଭଳିଆ ଆଉ ଖାଇବା ପାଇଁ କିନ୍ତୁ ଅଟାର କାକରାଟା ବହୁତ ଟେଷ୍ଟି। ଆପଣମାନେ ବି ଏଇ ରେସିପିଟି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।